ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଆଜି ଆସିଥିଲି ସେ ତାଳପଦା ସି ବିଚ୍ ଯୋଉଟା ଦେଖନ୍ତୁ ଗେଣ୍ଡା କେମିତି ଅଛନ୍ତି ଗେଣ୍ଡା ଆଉ ଚିଙ୍ଗୁଡି ଏପଟେ ଦେଖନ୍ତୁ ତଳେ ଦେଖିପାରିଲେ ଆଜ୍ଞା ବହୁତ ସୁନ୍ଦର ମାନେ ଜାଗାଟା ଗେଣ୍ଡା ଆଉ ମାନେ ଚିଙ୍ଗୁଡି ଗୁଡା ଉପରେ ଅଛନ୍ତି କଙ୍କଡା ଗୁଡା ଉପରେ ଅଛନ୍ତି ଆଉ ଦେଖନ୍ତୁ ଆଉ ଗୋଟେ ଦେଖେଇ ଦଉଛି ଆଉ ଗୋଟେ ମୁଁ ଦେଖେଇ ଦଉଛି ଶାମୁକା ଅଛି ଶାମୁକା ସେଠି ମତେ ସାଙ୍ଗ କହିଲା ସେଇଟା ଦେଖନ୍ତୁ ସେଇଟା ଗେଣ୍ଡା କି ଶାମୁକା ମୁଁ କହିପାରୁନି ଆଉ ମୋ ସାଙ୍ଗ ତ କହିଲା ଏଟା ଗେଣ୍ଡାଟା ମତେ ଲାଗୁଛି ଏଟା ଶାମୁକାଟା ଆଉ ଆପଣ ଭିଡିଓରେ କମେଣ୍ଟ କରିବେ ଏଟା ଶାମୁକା ନା ଗେଣ୍ଡା ଦେଖନ୍ତୁ ଏଇଟା ଦେଖନ୍ତୁ ଏଟା ଶାମୁକା ନା ଗେଣ୍ଡା ଏଟା ମତେ ତ ଶାମୁକା ପରିକା ଲାଗୁଛି ଯୋଉ ଶଙ୍ଖ ଆମେ କହୁଛୁ ଆଉ ଏଇଟା ମୋ ସାଙ୍ଗ କହୁଛି ଗେଣ୍ଡାଟା ଏ ମୋ ସାଙ୍ଗ ଆଉ ଆଉ ଗୋଟେ ତ ବଞ୍ଚିଛି ଏଇଟା ଦେଖେଇ ଦଉଛି ଧରିବି କି ନାଇଁ ଏଟା ନା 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 ଧରବାନି ଥାଉ ଏ ଭିତରେ ଅଛି ସେ ତାର କିଛି ନାହିଁ ହେଲେ ବି ତାର ଜୀବନ ଅଛି ହଉ ଠିକ ତାକୁ ଛାଡିଦିଅ ସେମିତି ସେ ବୁଲୁଛି ଆଉ କିଛି ଦିନ ଜୀବନ ଯାପନ କରୁଛି ଆଉ ହଉ